এই মোর সুরঙ্গিনী রাজ্য ରାଜନ এই রাজ সিংহাসନରେ অভিষিক্ত ହେଲା ଦିନ ଠାରୁ এই ମୋର ଜନପ୍ରଜା ମାନଙ୍କ ସୁଖ ଦୁଃଖ ବୁଝିବାରେ ମୋ ନିଜକୁ ନିଜେ ହଜେଇ ଦେଇଛି ମହାମନ୍ତ୍ରୀ। ଆଜ୍ଞା ମହାରାଜ ହେଲେ ମହାରାଜ ସନ୍ଦେହ ଜାଗ୍ରତ ହୁଏ ମନେ ମୋର, ନ ଶୁଣେ ରାଜ୍ୟର କୁଶଳ ବାରତା। ସନ୍ଦେହ ପୁଣି ସନ୍ଦେହ କର ରାଜନ। ସନ୍ଦେହ କାହିଁକି? এই ମୋର ସୁରଙ୍ଗିନୀର ଜନପ୍ରଜା ମାନେ କେମିତି ଜୀବନ ଯାପନ କରୁଛନ୍ତି ସେଇ କଥା ପାଇଁ ସଦା ସର୍ବଦା ମୋ ମନରେ ସନ୍ଦେହ ଜାଗ୍ରତ ହଉଛି ମହାମନ୍ତ୍ରୀ। ମହାରାଜ ଆପଣ ଆପଣ ସେଇଥିପାଇଁ ସନ୍ଦେହ କରିଛନ୍ତି। ଆପଣଙ୍କ ପ୍ରଜାମାନେ ଅତି ଆନନ୍ଦରେ ଜୀବନ ଯାପନ କରୁଛନ୍ତି ରାଜନ। ସତ କି ବୀରଭଦ୍ର? ହଁ ରାଜନ। ତାହେଲେ ଶୁଣି ଯାଅ।